लीसांगो पटली सुबुची इतने रात्रि इतने बड़े पार्टी क्या करती है? ये तो लीसारे पार्टी सुना हुई है। मौजिया तो रूम रे नहीं, कोड़े वाले से। ताले बदे पोड़ा गंदे किच्छ आस्ती। मम्मा पुगो बंजा, ये कोड़ा जा, मम्मा पुगो बंजा ने। किसी भी है नहीं।
ଦେଖିନି। ଦେଖ ସେ ଭଲ ଅଛି, ନିଅ ଦେଖ। ବାସ ସେ ଖାଲି ନିଆଁରେ ଟିକେ ପୋଡ଼ି ହେଇଯାଇଛି, ତାକୁ ମେଡିସିନ ଲଗେଇଦେଲେ ସେ ଭଲ ହେଇଯିବ। ସତ କହୁଛ? ମୋ ଛୁଆର କିଛି ବି ହେଇନି, ଔଷଧ ଲଗେଇଦେଲେ ଭଲ ହେଇଯିବ। ହଁ, ମେଡିସିନ ଲଗେଇଲେ ସେ ଭଲ ହେଇଯିବ। ତାକୁ ଔଷଧ ଲଗେଇଦେବା। ହଉ, ତମେ ଏବେ ତମ ରୁମକୁ ଚାଲ ଆଉ ତମ ଛୁଆକୁ ମେଡିସିନ ଲଗେଇଦେବା। ଔଷଧ ମୁଁ ଲଗେଇଦେବି ପରା, ଚାଲ ଚାଲ। ଆମେମାନେ ଲିସାଙ୍କ ପ୍ରତି ବହୁତ କଠୋର ହେଇଯାଇଛନ୍ତି। ସେ ତ କିଛି ବି ବୁଝିପାରୁନାହାନ୍ତି, ଗୋଟେ ନିର୍ଜୀବ କଣ୍ଢେଇକୁ ସେ ତାଙ୍କ ଛୁଆ ବୋଲି ଭାବୁଛନ୍ତି, ଆଉ ତାକୁ ବଞ୍ଚାଇବାକୁ ଯାଇ ସେ ଆଜି ନିଆଁକୁ ଡେଇଁ ପଡ଼ିଲେ। ଆଜି ଯଦି ଆମେ ଠିକ୍ ସମୟରେ ନ ପହଞ୍ଚିଥାନ୍ତେ ତାହେଲେ କ'ଣ ଯେ ହେଇଥାନ୍ତା? ମୋତେ ଲାଗୁଛି ସତରେ ତାଙ୍କ ମୁଣ୍ଡ ଠିକ୍ ନାହିଁ, ସେ ବିଚାରୀ କିଛି ବି ବୁଝିପାରୁନାହାନ୍ତି। ପ୍ରତି ଆମର ବ୍ୟବହାର ଏମିତି ଠିକ୍ ନୁହଁ। ବୋଧ ହୁଏ ତମେ ଠିକ୍ କହୁଛ ସବୁଟି। ଲିସା ଆମମାନଙ୍କ ପ୍ରତି ଯାହା କରିଛି ସେସବୁ ଭୁଲ, କିନ୍ତୁ ଏ ସମୟରେ ସେସବୁ ଭୁଲକୁ ଭୁଲି ଯାଇ ଆମେ ତାକୁ ସହାନୁଭୂତି ଦେଖାଇବା ଉଚିତ। ଆଉ ଯାହାର ମୁଣ୍ଡ ଠିକ୍ ନାହିଁ ତା ପ୍ରତି ନିଷ୍ଠୁର ହବାଟା ଠିକ୍ ନୁହେଁ। ତାହେଲେ କ'ଣ ତାକୁ ମୁଣ୍ଡରେ ବସେଇବ, ପୂଜା କରିବ, ଗେହ୍ଲା କରିକି ତାକୁ ଘରେ ରଖିବ? ତମେମାନେ ସେମିତି କରିପାର, ହେଲେ ମୁଁ ପାରିବିନି। ସିଏ ଯେଉଁ କାଣ୍ଡ ସବୁ କରିଛି ତମେମାନେ ସେସବୁକୁ ଭୁଲି ଯାଇପାର, ହେଲେ ମୁଁ ଭୁଲିବିନି। କୋରି ବିଦାରି ଲୋହୁ ଲୁହାଣ କରିଦେଇଛି ସେ ଆମକୁ, ସେ ଜଖମକୁ ମୁଁ କେମିତି ଭୁଲିଯିବି? ଦେଖ ଶାରଦା, ମତେ ବୁଝିବାକୁ ଚେଷ୍ଟା କରନି। ଯିଏ ଯାହା ବୁଣେ ସିଏ ସେୟା କାଟେ, ଲିସା ଯାହା କରିଛି ସିଏ ସେୟାକୁ ଭୋଗୁଛି। ତା ପ୍ରତି ତମେମାନେ ସହାନୁଭୂତି ଦେଖାଇପାର, ମୋ ଠାରୁ କିନ୍ତୁ କେହି କିଛି ଆଶା କରିବନି। କିନ୍ତୁ ଶାରଦା, ତମେ ତ ଜାଣିଛ ଦୁର୍ଗା ଦୁର୍ଗା କିଛି ବୁଝିନି। ଯୋଉ ଝିଅକୁ ସେ ଘରକୁ ଫେରେଇ ଆଣିଛି ନିଃସ୍ୱାର୍ଥପର ଭାବରେ ସିଏ ତାର ସେବା କରୁଛି, ସେଇ ଝିଅ ଭଲ ହେଇଗଲା ପରେ ଆର ସବୁଠାରୁ ବଡ଼ ଶତ୍ରୁ ସିଏ ହବ। କାହିଁକି ନା ସାପ ସବୁବେଳେ ସାପ, ସିଏ ତା ସ୍ୱଭାବ କେବେ ବି ଭୁଲିବନି। ସାପକୁ ତମେ ଯେତେ ବି କ୍ଷୀର ପିଅ ସିଏ ଦିନେ ନା ଦିନେ ଚୋଟ ମାରିବ ହିଁ ମାରିବ। ଦୁର୍ଗା ସେତିକି ବୁଝିପାରନ୍ତି କି? ଗୁଡ଼୍ ମର୍ଣ୍ଣିଂ ଖୁଡ଼ି। ଭେରି ଗୁଡ଼୍ ମର୍ଣ୍ଣିଂ। ତୁ ପୁଣି ରୋଷେଇ ଘରକୁ ଚାଲି ଆସିଲୁ ଦୁର୍ଗା, ତୁ ମା ହବାକୁ ଯାଉଛୁ, ତୋର କେତେ ମାସ ଚାଲିଲା ତୋର ମନେ ଅଛି? ଏଇ ସମୟରେ ଯଦି ନିଜର କେୟାର ନ ନେବୁ ତାହେଲେ କେମିତି ହବ, ତୋ ଦେହ ଖରାପ ହେଇଯିବ। କିନ୍ତୁ ତୁ ମୋ କଥା ଜମା ବି ବୁଝୁନୁ, ଏମିତି ଅବସ୍ଥାରେ ତୁ ଏତେ କାମ କରିବା ମୋତେ ଜମା ବି ଭଲ ଲାଗୁନି। ତା ଛଡ଼ା ଆଦିତ୍ୟ ଯଦି ଏସବୁ ଜାଣିବେ ତତେ ତାହେଲେ ବହୁତ ଗାଳି କରିବେ। ତାଙ୍କ ଗାଳି ଶୁଣିବାକୁ ମୋତେ ବହୁତ ଭଲ ଲାଗେ, କାହିଁକି ନା ତାଙ୍କ ଗାଳିରେ ହିଁ ଭଲ ପାଇବା ଥାଏ। ତୁ ଏକଦମ ଠିକ୍ କହିଛୁ ଦୁର୍ଗା, ତତେ ଆଦିତ୍ୟ ବହୁତ ଭଲ ପାଆନ୍ତି। ଆଚ୍ଛା, ତୁ କ'ଣ ବନଉଛୁ? କ୍ଷୀରି। ଯଦି ତୋର କ୍ଷୀରି ଖାଇବାକୁ ଇଚ୍ଛା ହେଉଥିଲା ତାହେଲେ ତୁ ମୋତେ କହିଲୁନି, ମୁଁ ବନେଇ ଦେଇଥାନ୍ତି। ନାଇଁ ଖୁଡ଼ି, ମୋ ପାଇଁ ନୁହଁ, ଲିସାଙ୍କ ପାଇଁ। ଖାଲି କ୍ଷୀର ଦେଲେ ସେ ଜମା ବି ପିଉନାହାନ୍ତି, ବହୁତ ଡ୍ରାମା କରୁଛନ୍ତି, ସେଇଥିପାଇଁ ଅଧିକ କ୍ଷୀର ପକାଇ ତାଙ୍କ କ୍ଷୀରି କରିଦେଉଛି। କ୍ଷୀରି ଖାଇବା ବାହାନାରେ ତାଙ୍କ କ୍ଷୀର ପିଆ ବି ହେଇଯିବ। କ୍ଷୀରି ଆଉ କେତେ ସମୟ ଲାଗିବ? ଏଇ ତ ସରିଗଲା। ତାହେଲେ ମୁଁ ଗୋଟେ କାମ କରୁଛି, ମୁଁ କ୍ଷୀରି ନେଇକି ଲିସାଙ୍କ ପାଖକୁ ଯାଉଛି, ତୁ ଏ ସମୟରେ ଜଳଖିଆ ଖାଇଦେ। ନାଇଁ ନାଇଁ ଖୁଡ଼ି,
ତମେ ତ ଭଲ ଭାବରେ ଜାଣିଛ ଲିସା ମୋ ଛଡ଼ା ଆଉ କାହା କଥା ବି ଶୁଣୁନାହାନ୍ତି। ତମେ ବ୍ୟସ୍ତ ହୁଅନି, ତମେ ଗୋଟେ କାମ କର, ମୋ ଜଳଖିଆ ତମେ ବାଡ଼ିକି ଡାଇନିଂ ଟେବୁଲ ଉପରେ ରଖିଥାଉ, ମୁଁ ଲିସାଙ୍କୁ କ୍ଷୀରି ଦେଇକି ଆସୁଛି। ହଉ, ମୁଁ ଏବେ ଆସୁଛି। ବଡ଼ବାପା, ବଡ଼ମା କ'ଣ ଜଳଖିଆ ଖାଇବାକୁ ଆସିବେନି କି? ଆଲୋ ମା, ତୋ ବଡ଼ମା ଦୁଇ ଦିନ ହବ ତା ରୁମ୍ରେ ବସି ଖାଉଛି, ବୁଝିଲୁ? ଆରେ ସେଦିନ ଖାଇଲା ବେଳେ ଲିସା ଯୋଉ କାଣ୍ଡ କଲା, ଗରମ ଡାଲି ତା ମୁହଁରେ ଯୋଉ ପଡ଼ିଗଲା, ସେଇ ଦିନଠୁ ତୋ ବଡ଼ମା ଜିଦ୍ କରିଛି ସେ ସମସ୍ତଙ୍କ ସାଙ୍ଗରେ ଏଠି ବସି ଖାଇବ ନାହିଁ। କିନ୍ତୁ ବଡ଼ବାପା, ଆଲୋ ମା, ବୁଝେଇବା କଥା କହୁଛୁ ତ, କିଛି ଲାଭ ନାହିଁ, ତୋ ବଡ଼ ମାର ଜିଦ୍ ତୁ ଜମା ଜାଣିନୁ, ନା କହିଛି ମାନେ ନା। ତାହା ଛଡ଼ା ତା ରାଗ ତ ଆଜିକାଲି ନାକ ଅଗରେ, ଆରେ ତାକୁ ବୁଝେଇବାକୁ ଗଲେ ସେ ଯେଉଁ ଚଣ୍ଡୀ ରୂପ ଧାରଣ କରିବ ନା, ସେ ରୂପକୁ ମୋର ଭାରି ଡର। ଆରେ ଆଦିତ୍ୟ, ଆସ ବସ, ମୁଁ ତମ ପାଇଁ ଆଉ ଦୁର୍ଗା ପାଇଁ ଖାଇବା ବାଡ଼ି ଦେଇଛି, ବସ। ଖୁଡ଼ି, ଦୁର୍ଗା କାହାନ୍ତି, ସେ ଆସିନାହାନ୍ତି କି? ଦୁର୍ଗା ଲିସାଙ୍କୁ ଖୋଇବାକୁ ଯାଇଛି ତା ରୁମ୍କୁ। ଖାଇବିନି, ପେଟ ପୁରିଗଲେ। ଚୁପଚାପ ଆଙ୍କର, ନହେଲେ ମୁଁ ରାଗିବି। ଆ ଆଙ୍କର, ନାଇଁ ଜମା ଖାଇବିନି, ଜମା ନୁହଁ, ମୁଁ ତମର କୌଣସି କଥା ଶୁଣିବିନି, ତମକୁ ଏ ସବୁ କ୍ଷୀରି ଖାଇବାକୁ ପଡ଼ିବ। ଜମା ଖାଇବିନି। ତମେ ଯଦି ସବୁ କ୍ଷୀରି ଖାଇଦବ ତାହେଲେ ତମ ଛୁଆକୁ ଆମେ ମିଶିକି ଗାଧେଇଦବା। ସତରେ? ହଁ, ଗୁଡ୍, ଭେରି ଗୁଡ୍। ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଏସବୁ ରଖ, ଚାଲ ବ୍ରେକଫାଷ୍ଟ କରିବ। ହଁ ତମେ ଚାଲ, ମୁଁ ଲିସାଙ୍କୁ ଏ ଦେଖି ଯାଉଛି। ଏବେ ମୋ ସାଙ୍ଗରେ ଚାଲ। କିନ୍ତୁ କିନ୍ତୁ ଆଦିତ୍ୟ, ଶୁଣ, ମୋତେ ମା ରଗିବାକୁ ଚେଷ୍ଟା କରନି, ଲିସାଙ୍କୁ ଖୋଇଦେବା ପାଇଁ ତାଙ୍କ ମା ଅଛନ୍ତି ଆଉ ତମେ ତାଙ୍କ ମା ନୁହଁ, ଚାଲ ମୋ ସାଙ୍ଗରେ। ଶୁଣ ଲିସା, ମୁଁ କହିଲି ନା, ଚାଲ ଆସ। ଲିସାଙ୍କ ଛଡ଼ା ତମ ମୁଣ୍ଡରେ କ'ଣ ଆଉ କାହା ଚିନ୍ତା ନାହିଁ? ନିଜ ଚିନ୍ତା ନାହିଁ, ନିଜ ପିଲା କଥା ଚିନ୍ତା ନାହିଁ, ନିଜର ଖାଇବା ପିଇବା କଥା ଚିନ୍ତା ନାହିଁ, କିନ୍ତୁ ନା ସେ କଥା ଚିନ୍ତା ନକରି ସବୁବେଳେ ଖାଲି ମୁଣ୍ଡରେ ଲିସା। ଆରେ ଆଟଲିଷ୍ଟ ତମ ନିଜ କଥା ଚିନ୍ତା କର, ନିଜ ପିଲା କଥା ଚିନ୍ତା କର। ହଉ ହଉ, ଆଇ ଏମ୍ ସରି, ପ୍ଲିଜ୍ ତମେ ଆଉ ରାଗନି, ଶାନ୍ତ ହୁଅ, ପ୍ଲିଜ୍ ରିଲାକ୍ସ। ତମେ ରାଗିଲେ ମୋତେ ଜମା ବି ଭଲ ଲାଗେନି,
ମୁଁ ଚାହେଁନି ମୋ ଆଦିତ୍ୟ କେବେ ବି ରାଗନ୍ତୁ। ହଉ ଚାଲ ଆମେ ବ୍ରେକଫାଷ୍ଟ କରିବା, ଯାହା ହେଲା ସେସବୁକୁ ଭୁଲିଯାଅ। ଠିକ୍ ଅଛି। ସେ ଆକ୍ଚୁଆଲି କଥା କ'ଣ କି ସୁପ୍ରିୟ ମାଉସୀଙ୍କ ହାତରୁ ଲିସା ଜମା ବି ଖାଉ। ଆଇ ଏମ୍ ସରି, ଭୁଲରେ କହିଦେଲି, ପ୍ଲିଜ୍ ମୋତେ କ୍ଷମା କରିଦିଅ। ଚାଲ ଖାଇବା ଚାଲ। ଆରେ ମୁଁ ତେମିତି ଚାହିଁଛ କ'ଣ, ଚାଲ ପ୍ଲିଜ୍ ଚାଲ ଆସିଲ ଆସ। ଆରେ ଆଦିତ୍ୟ, ତମେ ଅଫିସ ବାହାରିଲଣି? ହଁ ଖୁଡ଼ି, ଅଫିସ ଯାଉଛି। ତମେ ଆଜି ଯାହା କଲ ଏକଦମ ଠିକ୍ କଲ। ଜଳଖିଆ ଖାଇବା ପାଇଁ ଦୁର୍ଗାକୁ ଲିସାଙ୍କ ରୁମ୍ରୁ ଜବରଦସ୍ତି ନେଇ ଆସିଲ, ବହୁତ ଭଲ କଲ। ନହେଲେ ସେ ତ ମୋଟେ ଖାଇନଥାନ୍ତା। ତା ଛଡ଼ା ଲିସାଙ୍କ କେୟାର ନେବାରେ ତାର ଏତେ ସମୟ ଯାଉଛି ଯେ ନିଜର ଖାଇବା ପିଇବା ସମ୍ପୂର୍ଣ୍ଣ ସେ ଭୁଲିଗଲାଣି। ସେ ଜମା ବି ନିଜର ଯତ୍ନ ନେଉନି। ସେ କଥା ପାଇଁ ମୁଁ ନିଜେ ବହୁତ ବ୍ୟସ୍ତ ହେଇଗଲିଣି। ନା ମୁଁ ଲିସାଙ୍କୁ ଘରୁ ବାହାର କରିଦେଇପାରୁଛି, ନା ଦୁର୍ଗାଙ୍କୁ କିଛି କହିପାରୁଛି। ମୁଁ ନିଜେ ବି ଚିନ୍ତା କରିପାରୁନି ମୁଁ କ'ଣ କରିବି। ବ୍ୟସ୍ତ ହେଇପଡ଼ିଲେ ସବୁ ସମସ୍ୟାର ସମାଧାନ ହୁଏନି ଆଦିତ୍ୟ। ଆଉ ଏମିତି ସମୟରେ ଧୈର୍ଯ୍ୟର ସହିତ ସବୁ କିଛିକି ତୁମକୁ ସମାଧାନ କରିବାକୁ ହେବ। ଦୁର୍ଗାର ମନ ରଖିବାକୁ ପଡ଼ିବ, ତାର ସବୁ କଥାରେ ସବୁ କାମରେ ତୁମକୁ ସହଯୋଗ କରିବାକୁ ହେବ। ଆଉ ତା ସହିତ ଦୁର୍ଗାର ଯତ୍ନ ବି ତୁମକୁ ନେବାକୁ ହେବ। କିନ୍ତୁ ଖୁଡ଼ି, ତୁମେ ଜମା ବି ଚିନ୍ତା କରନି। ଥରେ ଖାଲି ଦୁର୍ଗାର କୋଳକୁ ଛୁଆଟି ଆସିଯାଉ, ସେ ଜନ୍ମ ହେଲା ପରେ ଦୁର୍ଗାର ସବୁ ଧ୍ୟାନ ତା ପିଲା ଉପରେ ହିଁ ରହିବ। ଦୁନିଆର କୌଣସି ଶକ୍ତି ମାଆଠୁ ତା ପିଲାକୁ ଅଲଗା କରିପାରେନି କି କେବେ ବି ପାରିବନି। ଆଉ ସେ ପର୍ଯ୍ୟନ୍ତ ତୁମକୁ ଦୁର୍ଗାର କେୟାର ନେବାକୁ ହିଁ ହେବ। ଠିକ୍ ଅଛି, ମୁଁ ଆସୁଛି। ଆଜି ନା ଆମେ ବହୁତ ମଜା କରିବା, ହେଲେ କ'ଣ କରିବା? ଆମ୍ଭେ ଦୁଇ ଜଣ ମିଶିକି ବାହାରକୁ ବୁଲିବା ପାଇଁ ଯିବା, ଆଉ ସେଠି ଯାଇକି ଆମେ ଦୁଇ ଜଣ ଲୋକ ଦୋଳି ଖେଳିବା, ବହୁତ ସମୟ ଦୋଳି ଖେଳିବା, ଆଉ ବହୁତ ମଜା କରିବା। ଆଉ ଆମେ ଆଇସ୍କ୍ରିମ୍ ବି ଖାଇବା, ବହୁତ ବୁଲିବା, ବହୁତ ମଜା କରିବା। ଆଜି ଆମେ ଦୁଇ ଜଣ ଆଜି ମିଶିକି ବହୁତ ମଜା କରିବା, ବହୁତ ମଜା କହୁଥିଲି। ହଁ, ଇଏ ମୁଁ କ'ଣ କହୁଥିଲି କି ମୁଁ ଯେଉଁ ଗହଣା ଗୁଡ଼ା ସବୁ ପଠେଇଥିଲି ପଲିସ କରିବାକୁ, ସେସବୁ ହେଇଯାଇଛି? କ'ଣ କହିଲେ? ଆପଣଙ୍କ ଲୋକ ଗହଣା ନେଇକି ଆସୁଛନ୍ତି? ହଉ ହଉ ଠିକ୍ ଅଛି, ମୁଁ ଗହଣା ପାଇଲା ପରେ ଆପଣଙ୍କୁ ଫୋନ୍ କରିକି ଜଣେଇଦେବି। ଆଚ୍ଛା ଆଜ୍ଞା ଆଜ୍ଞା ଆଜ୍ଞା, ହଉ ହଉ। ଗହଣା ଦୋକାନୀ ଲୋକ ଗହଣା ନେଇକି ଆସୁଛନ୍ତି, ଅଳ୍ପ ସମୟ ଭିତରେ ବୋଧେ ପହଞ୍ଚିଯିବେ। ମୁଁ ଯାଏ ଦେଖେ ଗହଣା ଆସିଲା କି ନାହିଁ, ମୁଁ ଯାଏ ତଳେ ଦେଖେ।